ଆମେ ଏତେ ଖୋଜାଖୋଜି କରିସାରିଲା ପରେ ଦେଖନ୍ତୁ ଏଗୁଡ଼ା ଗୋଟେ ବିନ୍ସଟେ ପାଇଛୁ। ଏଇ ହଁ ବିନ୍ସଟା ମିଳିଛି। ସେ ବିନ୍ସଟାକୁ କେମିତି ଆମକୁ ସକାଳୁ ସକାଳୁ ଆମେ କିଛି ଖାଇନୁ, ଭୋକ ଲାଗିଲାଣି। ବିନ୍ସଟା ମିଳିଛି, ଆମେ ସେ ବିନ୍ସ ହିଁ ଖାଉଛୁ। ବହୁତ ଟେଷ୍ଟି ବିନ୍ସ। ପାହାଡ଼ ଉପରେ ଆକ୍ଚୁଆଲି ବିନ୍ସଟା ବଢ଼ିଆ ଲାଗେ। ଆମର ବନ୍ଧୁ ବି ବିନ୍ସ ଖାଇବା ପାଇଁ ଇଚ୍ଛୁକ, ତାଙ୍କୁ ବି ବିନ୍ସ ଦିଆହେଲା। ଆଗକୁ ଆମେ ମାଡ଼ି ଚାଲିଛୁ, ପାଖାପାଖି ଆମେ 10 କିଲୋମିଟର ଟ୍ରାକିଂ କରିସାରିଲୁଣି। ଆଗକୁ ଗୋଟେ ଗାଁ ଦେଖାଯାଉଛି, ଆମେ ସେ ଗାଁରେ ପହଞ୍ଚି ପାରୁଛୁ କି ନାହିଁ। ଆଗ ଗୋଟେ ଗାଁ ଦେଖାଯାଉଛି ଆମକୁ, ଆମେ ସେ ଗାଁରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଜଲ୍ଦି ହବ ଆମେ ଗାଁରେ ପହଞ୍ଚିବୁ, କାହିଁକିନା ଆମକୁ ଜଲ୍ଦି ତଳ ଯାଇ ପହଞ୍ଚିବାର ଅଛି। ଏମିତି ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼ୁଛି, ବହୁତ ଘଞ୍ଚ ଜଙ୍ଗଲ। ବାଟ ବି ଅଛି, ସରୁ ରାସ୍ତା ଅଛି, ଦେଖିପାରୁଥିବେ। ଆମେ ଏଇପଟେ ଯିବା। ଏପଟେ ଗୋଟେ ନଦୀର ସାଉଣ୍ଡ ହେଉଛି, ଦେଖାଯାଉ। ପାଣି ଶୋଷ ଲାଗିଲାଣି, ପାଣି ପିଇବା ପାଇଁ ନଦୀ ପାଣି ପିଇବା, ନ୍ୟାଚୁରାଲ ପାଣି ମିଳିଛି କି ନାହିଁ ସେଠି ଦେଖିବା। ଏଠି ପାଖାପାଖି ଆମେ ଏଠି ଘର ଦେଖନ୍ତୁ, କ୍ୟାମେରାମାନଙ୍କୁ କହିବି ଗୋଟେ ଘର ଦେଖନ୍ତୁ। ଆମେ ପାଖାପାଖି ଗାଁ ଷ୍ଟାର୍ଟିଂରେ ପହଞ୍ଚି ଗଲୁଣି। ଜଣାପଡ଼ୁଛି ଯେ ଆଗକୁ ଆମେ ମେନ୍ ରୋଡ଼ ମିଳିଯିବ। ଏଠି ଦେଖନ୍ତୁ ସୂର୍ଯ୍ୟମୁଖୀ ଲଗାହେଇଛି। ସୂର୍ଯ୍ୟମୁଖୀ କେମିତି ସୂର୍ଯ୍ୟମୁଖୀ ଫୁଲ ସୂର୍ଯ୍ୟ ଆଡ଼କୁ ଅନେଇକି ବସୁଛନ୍ତି। ଏଇଟା କ'ଣ ଲିଟୁ ବୁଣ୍ଡେଲ ଗାଁର ନାଁ ହେଉଛି ଲିଟି ବୁଣ୍ଡେଲ। ମଉସା ଆମକୁ କହିଥିଲେ ଏଇଟା ଲିଟି ବୁଣ୍ଡେଲ ଗାଁର ନାଁ। ପ୍ରାୟତଃ ଏଇଟା ପାଖାପାଖି ସ୍କୁଲ ଘର ବୋଲି ଜଣାପଡ଼ୁଛି। ଆମେ ପାଖକୁ ଗଲେ ଜାଣିପାରିବେ ଯେ ଏଇଟା ସ୍କୁଲ ଘର କି ଅନ୍ୟ କିଛି। କ୍ୟାମେରାମ୍ୟାନ୍ ବନ୍ଦ କରିଥିବାରୁ ଏବେ ରାସ୍ତା ଓହ୍ଲେଇକି ଯାଉଛି ତଳକୁ। ଏଇଟା ଗୋଟେ ବଢ଼ିଆ ଜିନିଷଟେ ଗୋଟେ ମିଳିଛି। ଫୋନ୍ଟା ଆକ୍ଚୁଆଲି ନାଁଟା ମୁଁ ଜାଣିନି, କିନ୍ତୁ ଜଙ୍ଗଲରେ ଏଇଟା ପୁରା ଭର୍ତ୍ତି ହେଇଛି ଗଛଗୁଡ଼ା। ପଛରେ ଚାଲ ଦେଖାଯାଉ। ଆମେ ପାଖାପାଖି ଜଙ୍ଗଲ ରାସ୍ତାଟା ଟିକେ ଭୁଲି ଯାଇଛୁ ଆକ୍ଚୁଆଲି। ଆମେ ରାସ୍ତାଟା ପାଉନୁ, ଧୀରେ ଧୀରେ ରାସ୍ତା ଗାଈ ମତେ ଲାଗୁଛି କାଇ ଏମିତି ପଡ଼ୁଛୁ। ହଳଦୀ ଲଗେଇଦେବି ଯାଇ ଘରେ ସେ ଗୋଡ଼ରେ। ଏପଟରେ ବି ରାସ୍ତା ଅଛି, ଦେଖ ବାଁ ପଟେ ଦେଖୁନ। ନାଇଁ ନାଇଁ ଅଛି, ଗୁଳା ପଡ଼ୁଛି। ଦେଖ ये भाई कुआड़े पड़े हजिगले। चलो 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 तुम स्पीड चलो बोधे। मैं तो डरला खाली ऊपर जाते केत बाटा पड़ता कहल। हाँ हाँ तो चौक शोला भाई आज ना ना नी तो समस्त से पटे चलिक रही जो थे भी पलैया कथा। देखो पूरा सही रास्ता आसी पहुँचले। पानी नेबी हाँ तू भी कौन हाँ हाँ आमर कते आम स्पीड केते थिला आम स्पीड 5 ला तांको स्पीड 35 5 किलोमीटर जाइथवा से पहुंच जाइथवा 30 किलोमीटर ठीक है चलो हमें जे रास्ताटा माने बाटोटा पाहुना आमे कौन हलो मैंने आगू जा डरुचे काले मिल न मिल हाल 15 मिनट लगे गदे ना मेन दीटा पहाड़ क्रॉस कर फाइनली आज आसिक आम पहुँच जाइछु
रूम्रे जंगल अनुभूति तो सेयार कली कौन केमिति एक्सपीरियंस है आमर केमिति आम बाट भटकी सब किसी सेयार कर